ସେଇ କେସ୍ ସମ୍ବନ୍ଧରେ ଆମର ଇଏ ଆଉ ଗୋଟେ ଟିମ୍ ଆମେ ଆସିଛୁ, ଆମେ ଏଠି ଏନକ୍ୱାରି ବରହମପୁର ପାର୍ଟଟା ବର୍ତ୍ତମାନ ଏଠି ଆମେ ଆଙ୍କର ପରିବାର ଲୋକଙ୍କୁ ଏନକ୍ୱାରି ଫେନକ୍ୱାରି ଏସବୁ ପଚରା ପଚରି କରିବା ଆମ କଲେ ଆସୁଛୁ। ଆଜି ପଚାରିଲୁ, ଆରମ୍ଭ କଲୁ ପଚାରିବା, ଏଠି ପଚାରିବାଟା ଗୋଟେ ବିଗିନିଂ ଷ୍ଟେଜ୍ରେ ଅଛି, ହେଲେ ସେ ଉପରେ ମୁଁ କିଛି ଓପିନିଅନ୍ ଦେଇପାରିବି ନାହିଁ। ବାକି ବାକି ସମସ୍ତ ପରିବାର ଲୋକଙ୍କୁ ମୁଁ ଏତିକି କହିବି, ପରିବାର ଲୋକଙ୍କୁ ଆମେ ପଚରା ପଚରି କରି ପରିବାର ଲୋକଙ୍କୁ ପଚରା ପଚରି କରିବା ଆରମ୍ଭ ଜଷ୍ଟ କରିଛୁ, ସେଥିରେ କେବଳ କରିବି। ଏବଂ ମୁଁ କହିଲା ବରହମପୁର ପାର୍ଟ ଆମେ ପୁରା ଇନକ୍ୱାରି କରିବୁ, ଆଙ୍କ ପରିବାର ଲୋକଙ୍କ ଠାରୁ ଆମେ ସମ୍ପୂର୍ଣ୍ଣ ଇନକ୍ୱାରି କରିବୁ, ମାନେ ସେଇ ମତଲବରେ ଆମେ ଆସିଛୁ, ସେତିକି ମୁଁ କହିପାରିବି।